ମ୍ୟାଡ଼ାମ୍, ଏସ୍ପି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ପହଞ୍ଚିଛୁ ଆପଣଙ୍କ ମାନେ ଏ ଜାଗାରେ ଭୁବନେଶ୍ୱର ଏଇଟା ହେଉଛି ଆମର ସେଇଟା କ'ଣ କିଛି ମନ୍ଦିର ଏଇଟା ଅଛି ବ୍ରହ୍ମେଶ୍ୱର ମନ୍ଦିର ଆମେ ପହଞ୍ଚି ଆଜି ଆମର ଚାଲିଛି ଏଇଠି ଯେଉଁ ଆପଣଙ୍କର ସାରଳ ପ୍ରଡ଼କ୍ସନ୍ର ଆପଣଙ୍କର ମାଷ୍ଟର ଅନାଦି ତା'ର ସୁଟିଂ ଚାଲିଛି। ଆଉ ଆପଣଙ୍କୁ ବି ବହୁତ ସୁନ୍ଦର ବି ସେଥିରେ ରୋଲ୍ ବି ମିଳିଛି। ତ ପ୍ରଥମ ମ୍ୟାଡ଼ାମ୍ ଆପଣ ପରିଚୟ ଦିଅନ୍ତୁ ଆପଣ। ମୋର ପରିଚୟ ହେଲା ତେଜସ୍ୱିନୀ ରଥ, ଆଉ ମୁଁ ଜଣେ ପ୍ରଫେସନାଲ୍ ସିଙ୍ଗର। ତାପରେ ଏମିତି 4-5ଟି ଓଡ଼ିଆ ଫିଲ୍ମରେ ରୋଲ୍ କରିଛି, ମା ରୋଲ୍ ସବୁଥିରେ ହିଁ ମୋତେ ମିଳିଛି। ଆଉ ସଞ୍ଜୟ ନାୟକଙ୍କର ଭାଇନା କ'ଣ କଲା ସେ ଏ ଫିଲ୍ମରେ ମୋତେ ମେଜର୍ ରୋଲ୍ ଦିଆହେଇଥିଲା, ହିରୋର ମା ରୋଲ୍। ଆଉ ବହୁତ ଭଲସେ ତାକୁ ନେଇ ଆଣି ଥୋଇପାରିଥିଲି। ଏମିତି ଆଲବମ୍ ବି, ଭଜନ ଆଲବମ୍ ବି ଗୁଡ଼େ କରିଛି। ମୋର ପରିଚୟ ଏମିତି ଚାଲିଛି, ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି ଆଉ। ଆଉ ଏଇ ଫିଲ୍ମରେ ଆପଣଙ୍କର କ'ଣ ଆପଣଙ୍କର ମୋତେ ଏଇ ଫିଲ୍ମରେ ଭଲ ରୋଲ୍ଟିଏ ଦିଆହେଇଛି, ମେଜର୍ କ୍ୟାରେକ୍ଟର ସେଇ ମା ରୋଲ୍ ବି ଦିଆହେଇଛି। ଆଉ ବହୁତ ଖୁସି ଲାଗୁଛି, ମୋର ଷ୍ଟୋରିଟା ଭଲ ଲାଗୁଛି ଶୁଣିଲା ପରେ। ଆଉ ତାକୁ ଭଗବାନ ଡାକୁଛି କେମିତି ଭଲସେ ତାକୁ ନେଇ ଆଣି ଥୋଇପାରିବି ସେ ମା କ୍ୟାରେକ୍ଟରଟାକୁ। ଠିକ୍ ଠିକ୍ ଅଛି, ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।